ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓ ମୁଁ ଏଥିପାଇଁ ବନେଇଛି ଯେ ଶେଷ ଥର ମୁଁ ଗୋଟେ ଯାତ୍ରା ଅପଲୋଡ଼ କରିଥିଲି, କଟକି ଝିଅ ଅଟକିଗଲା। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପ୍ରାୟ ଲୋକ କମେଣ୍ଟରେ ଜଣେଇଛନ୍ତି ଯେ ଆପଣ ଭାଇ ସେକେଣ୍ଡ ପାର୍ଟ ଅପଲୋଡ଼ କରନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ। ପ୍ରାୟ କମେଣ୍ଟ, ସେକେଣ୍ଡ ପାର୍ଟ ଅପଲୋଡ଼ କରନ୍ତୁ, ଫୁଲ୍ ଯାତ୍ରା ଅପଲୋଡ଼ କରନ୍ତୁ। କିନ୍ତୁ ବଡ଼ ଦୁଃଖର କଥା ଯେ ସେକେଣ୍ଡ ପାର୍ଟଟି ଫାଇଲଟି କମ୍ପ୍ୟୁଟରରୁ ଏରର୍ ହେଇଯାଇଛି, ଯେଉଁଥିପାଇଁ ମୁଁ ଅପଲୋଡ଼ କରିପାରିବି ନାହିଁ। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ସମସ୍ତଙ୍କ ପାଖରେ। ଏବଂ ମୁଁ ବର୍ତ୍ତମାନ ମୋ ପାଖେ ଅପସନ୍ ବି କିଛି ନାହିଁ ଯେ ସେକେଣ୍ଡ ପାର୍ଟ ଆପଣଙ୍କୁ ଦେଖେଇବାକୁ ଦେବି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କଟକି ଝିଅ ଅଟକିଗଲାର ସେକେଣ୍ଡ ପାର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଆଉ ରହିଲା, ଆଗକୁ ଏମିତି ବହୁତ ଯାତ୍ରା ଅଛି। ବର୍ତ୍ତମାନ ମୋ ପାଖରେ 4-5ଟି ଯାତ୍ରା ଅଛି। ସେଇ ଭିତରୁ ଆପଣ ଦେଖନ୍ତୁ, ସ୍କ୍ରିନରେ ଆପଣଙ୍କୁ ଦେଖାଯାଉଥିବ ଯେ 4-5ଟି ଯାତ୍ରା। ଏଇ ଯାତ୍ରା ଭିତରେ ଆପଣଙ୍କୁ କେଉଁ ଯାତ୍ରାଟା ଭଲ ଲାଗୁଛି କିମ୍ବା ପସନ୍ଦ ଅଛି, ଆପଣଙ୍କ ମନ ପସନ୍ଦର ଯାତ୍ରା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେଇ ଯାତ୍ରାକୁ ଅପଲୋଡ଼ କରିବି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲା ପରେ ମୁଁ ଦିନେରୁ 2 ଦିନ ଭିତରେ ସେ ଯାତ୍ରାକୁ ଅପଲୋଡ଼ କରିବି, ଯାହାଦ୍ୱାରା ଆପଣ ଦେଖିବାକୁ ପାଇବେ। ଏବଂ ପ୍ରଥମ କରି ଯେଉଁ ଭାଇମାନେ କିମ୍ବା ଯେଉଁ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଅନୁରୋଧ କରୁଛି, ଆପଣ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ରହିଲା ଯାତ୍ରା ସୂଚନା ବିଷୟରେ, ଏହା ପୂର୍ବରୁ ମୁଁ କିଛି ଦିନ ଆଜିର ନାଟକ ଏକ ସୂଚନା ପ୍ରତିଦିନ ଦେଉଥାଏ, ଯାହାଦ୍ୱାରା କେଉଁ ଯାତ୍ରା ପାର୍ଟି କେଉଁଠି କେଉଁ ନାଟକ ପରିବେଷଣ କରୁଛି ଆପଣ ସୂଚନା ପାଉଥିଲେ। କିନ୍ତୁ ବର୍ତ୍ତମାନର ସମୟ, ମୁଁ ଗତ 19 ତାରିଖ, ଗତକାଲି ପ୍ରାୟ ଯାତ୍ରା ପାର୍ଟି ନିଜ ନିଜର ଆଖଡ଼ା ଶାଳରେ ଆଖଡ଼ା ପୂଜା ଆରମ୍ଭ ହୋଇଯାଇଛି ଏବଂ ନିଜ ନିଜର ଆଗାମୀ ଯାତ୍ରା ଋତୁ ପାଇଁ କ'ଣ ନାଟକ ପ୍ରସ୍ତୁତ କରିବେ ତାହା ରିହର୍ସାଲ୍ ବି ମଧ୍ୟ ଆରମ୍ଭ କରିସାରିଲେଣି। ତ ସେଥିପାଇଁ ମୁଁ ଆଜିର ନାଟକ ସୂଚନା ଦେଉନାହିଁ। କିନ୍ତୁ ମୁଁ କହି ରଖୁଛି ଯେ ମାସେ ପରେ ଯେତେବେଳେ ଯାତ୍ରା ପାର୍ଟି ବାହାରକୁ ବାହାରିବ ଯାତ୍ରା ପରିବେଷଣ କରିବା ପାଇଁ, ସେ ସମୟରେ ପ୍ରତି ଯାତ୍ରା ପାର୍ଟିର କେଉଁ ଦିନ କେଉଁ ନାଟକ କେଉଁ ଜାଗାରେ ପରିବେଷଣ ହେଉଛି, ତାହା ସୂଚନା ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଭାବୁଛି ଯେ ଆମର ଯାତ୍ରା ଯେମିତି ଆମର ଗୋଟେ ଓଡ଼ିଶାର କଳା, ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ଜାଗାରେ ଏମିତି ଯାତ୍ରା ହୁଏ ନାହିଁ, ତ ଓଡ଼ିଶାର କଳା, ମୁଁ ସେଇଥିପାଇଁ ଭାବୁଛି ଯେ ଆଗାମୀ ସମୟରେ ଓଡ଼ିଶାର କଳା ଯେମିତି ଯାତ୍ରା ହେଉ, ଗୀତ ହେଉ, ନାଟକ ହେଉ, ଆମ ଓଡ଼ିଆର କଳାକୁ ୟୁଟ୍ୟୁବ୍ ମାଧ୍ୟମରେ ଯେମିତି ସାରା ଭାରତ ନୁହଁ, ସାରା ବିଶ୍ୱରେ ଲୋକ ଦେଖିବେ, ସେଥିପାଇଁ ଯେକୌଣସି ଭଲ ଭିଡ଼ିଓ ଯଦି ମୋତେ ମିଳେ, ନିଶ୍ଚିତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଏକ ସୁଯୋଗ ବି ମିଳିଯିବ। ଯେଉଁ ଭାଇମାନେ, ମୁଁ ଜାଣିଛି ଏଇ ଯାତ୍ରା ଟିଭିରେ ମଧ୍ୟ ଦିଏ, କିନ୍ତୁ ଯେଉଁ ଭାଇମାନେ ଟିଭିରେ ଦେଖିପାରୁନାହାନ୍ତି, କାମରେ ବ୍ୟସ୍ତ ରହୁଛନ୍ତି କିମ୍ବା ବାହାର ରାଜ୍ୟରେ ରହୁଛନ୍ତି, ଦେଖିପାରୁନାହାନ୍ତି, ସେଇ ଭାଇମାନଙ୍କ ପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଯାତ୍ରାକୁ ଦେଖିପାରିବେ। ତ ସେଥିପାଇଁ ମୋର ଅନୁରୋଧ ଯେ ଆପଣ ଯାତ୍ରା ଦେଖିବା ସମୟରେ ଯଦି ଆପଣଙ୍କୁ ଯାତ୍ରାଟି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିବେ। ବାକି କମେଣ୍ଟ, ସେୟାର ଆପଣଙ୍କର ଇଚ୍ଛା। ଗୋଟେ ଛୋଟ ଲାଇକ୍ କରିବା ଦ୍ୱାରା ମୋର ବି ମନୋବଳ ବଢ଼ିଥାଏ ଯେ ଯାହା ହଉ, ଆମ ଓଡ଼ିଶାର ଭାଇମାନେ ଓଡ଼ିଶାର ଯାତ୍ରା ପ୍ରତି ଆଗ୍ରହ ଅଛନ୍ତି। ତ ଆଗକୁ ମୋର ମନୋବଳ ବଢ଼ିବା ଦ୍ୱାରା ଆଗକୁ ଏମିତି ନୂଆ ନୂଆ ଯାତ୍ରା ଦେଖିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ ଏବଂ ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କୁ ପ୍ରତି 7ରୁ 10 ଦିନ ମଧ୍ୟରେ ଗୋଟିଏ ନୂଆ ଯାତ୍ରା ଦେଖାଇବା ପାଇଁ। ଏବଂ ଏହା ବି ଚେଷ୍ଟା କରିବି, ଯେମିତି ଶେଷ ଥର କଟକି ଝିଅ ଅଟକିଗଲାର ସେକେଣ୍ଡ ପାର୍ଟଟା ଏରର୍ ହେଇଯାଇଛି, ତ ମୁଁ ଆଗକୁ ଚେଷ୍ଟା କରିବି ଯେ ଯଦି ଯାତ୍ରା ଛଡ଼ାଯିବ ତ ସମ୍ପୂର୍ଣ୍ଣ ଫୁଲ୍ ଯାତ୍ରା ଛଡ଼ାଯିବ, ଯାହାଦ୍ୱାରା ମାନେ ସମ୍ପୂର୍ଣ୍ଣ ଦେଖିହେବ। ପରବର୍ତ୍ତୀ ସମୟରେ ସେ ଫାଇଲ୍ ଏରର୍ ରହୁଥିବ, ଆପଣ ଦେଖିପାରୁନଥିବେ, ଆପଣଙ୍କ ମନରେ କଷ୍ଟ ଥିବ, ମୁଁ ଛାଡ଼ି ପାରୁନଥିବି, ମୋ ମନରେ କଷ୍ଟ ଥିବ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଫୁଲ୍ ଯାତ୍ରା ଦେଖାଇବା ପାଇଁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଏହା ହିଁ କହିବାର ଥିଲା ଯେ ଆପଣ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ଗୋଟେ ଛୋଟ ଲାଇକ୍ କରିବେ। ଯଦି ପ୍ରଥମ କରି ଦେଖୁଛନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ ଆମ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ଆଉ କିଛି ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ ଦେଖାଇବା ପାଇଁ। ରଖୁଛି, ଏତିକି କହିବାର ଥିଲା, ଆଉ କିଛି ନାହିଁ। ଆପଣ ନିଜ ନିଜର ମତାମତ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।